ଚାଳିଶି ବର୍ଷର ଅପାରଗତାର ଦଣ୍ଡ ଭୋଗୁଛି ଜୁଆଙ୍ଗ। ସରକାରଙ୍କ ପ୍ରୋତ୍ସାହନରେ ପ୍ରଶାସନ ଓ ଶାସକ ଦଳର ମିଲି ଭଗତରେ ଲୁଟ୍, ଟି ମାର୍କ କରି ଆଦିବାସୀଙ୍କ ଟଙ୍କା ହରି ଲୁଟ୍। ଜୁଆଙ୍ଗ ଯନ୍ତ୍ରଣା ପଛରେ ରାଜ୍ୟ ସରକାରଙ୍କ ଅପାରଗତା ଓ ଲୁଟ୍। ଅର୍ଗସରେ ଖବର ପ୍ରସାରଣ ପରେ କେନ୍ଦୁଝର ବାଂଶପାଳ ବ୍ଲକ ଜନ୍ତାରୀ ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ଜୁଆଙ୍ଗ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ବାଂଶପାଳ ବିଡିଓ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର 12 ଜଣିଆ ଟିମ୍ ଅଜଣା ରୋଗରେ ପୀଡ଼ିତ ଜୁଆଙ୍ଗଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ମାସ ପର୍ଯ୍ୟନ୍ତ ଘରେ ମେଡିକାଲ ଟିମ୍ ସଚେତନ କରିବ, ଦରକାର ପଡ଼ିଲେ ଔଷଧ ଯୋଗାଇ ଦେବ ପ୍ରଶାସନ। ଯାଇଥିଲେ ଅଫିସର, ଯାଇଥିଲେ ଡାକ୍ତର ବାବୁ, ଯାଇଥିଲେ ଆଜ୍ଞା। କ'ଣ କହିବ, ଡେରିରେ ହଉ ପଛେ ପ୍ରଶାସନ ଯାଇ ପହଞ୍ଚିଲା ଆଜ୍ଞା, ଖବର ବାଜିବା ପରେ ସାର୍। ଏ ବିଷୟରେ ମୁଁ ଗତକାଲି କଲେକ୍ଟର ସାଙ୍ଗେ କଥା ହେଇଥିଲି। କଲେକ୍ଟରଙ୍କ ତତ୍ତ୍ୱାବଧାନରେ, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତିଦିନ ବର୍ତ୍ତମାନ ଆଗାମୀ ଏକ ମାସ ପର୍ଯ୍ୟନ୍ତ ହେଲ୍ଥ କ୍ୟାମ୍ପ କରି, ମାନେ ହେଲ୍ଥ ଚେକ୍ଅପ୍ କରି ଆମ ଟିମ୍ ଡେଲି ଯିବ। ଡେଲି ଲୋକଙ୍କ ସାର ଇଣ୍ଟରେଷ୍ଟ ଥିବ, ଲୋକଙ୍କ ସାଙ୍ଗେ ଦେଖିବ କାହା କାହାର ଅସୁବିଧା ଅଛି, ଯାହାର ଅସୁବିଧା ଥିବ ତାକୁ ଆମେ ଆଇଦର ସେଠି ଔଷଧ ଦେବୁ, ନହେଲେ ଯଦି ବେଶୀ ଥିବ ଅସୁବିଧା ଆମେ ତାକୁ ମେଡ଼ିକାଲ ଆଣିବୁ। କାଲି ଆମେ ଡିସାଇଡ଼ କରାହେଇଛି, ହେଲ୍ଥ ଟିମ୍ ଯିବ, ପ୍ରତିଦିନ କଭର କରିବ ଆଉ ସମସ୍ତଙ୍କୁ ଘର ଘର ବୁଲିକି ସଚେତନ କରାଯିବ। ଯାହାର ଯଦି କିଛି ଅସୁବିଧା ଅଛି ଟିକେ ନ ଲୁଚେ, ଶୀଘ୍ର ସେ ଆମକୁ ଜଣାଇବା ପାଇଁ କୁହାଯାଇଛି। ଗୋଟିଏ ପଟେ ଜୁଆଙ୍ଗକୁ 23 ବର୍ଷର ପ୍ରତାରଣା, ଅନ୍ୟପଟେ ସରକାରୀ ପ୍ରୋତ୍ସାହନରେ ପ୍ରଶାସନ ଓ ଶାସକ ଦଳର ନେତାଙ୍କର ମିଲି ଭଗତରେ ଲୁଟ୍। ଭଲ କରି ଦେଖନ୍ତୁ ଏ ଦସ୍ତାବିଜକୁ। ନାବାର୍ଡ ଜରିଆରେ ଜୁଆଙ୍ଗ ଆଦିବାସୀ ପାଇଁ ୱାଡି ଯୋଜନାରେ ଜୁଆଙ୍ଗ ବସବାସ କରୁଥିବା ଗାଁରେ ଫଳ ବଗିଚା ସୃଷ୍ଟି ଓ ଏହାର ରକ୍ଷଣାବେକ୍ଷଣ ପାଇଁ ୱେସ୍କୋ ନାମକ ଏକ ଏନ୍ଜିଓ 2013-2018 ମଧ୍ୟରେ 718.25 ଲକ୍ଷ ଟଙ୍କାର କାର୍ଯ୍ୟ କରିଛି। ସେପରି ଏସ୍ଜି ଫାଉଣ୍ଡେସନ 277.8 ଲକ୍ଷ ଓ ସୃଷ୍ଟି ନାମକ ଏନ୍ଜିଓ 119.8 ଲକ୍ଷ କାର୍ଯ୍ୟ କରିଛନ୍ତି। ମାତ୍ର ବାସ୍ତବରେ ଜୁଆଙ୍ଗ ଗାଁରେ ଗୋଟେ ହେଲେ ବି ଗଛ ନାହିଁ। ଜୁଆଙ୍ଗ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ନାହିଁ। ଟିକେ ରୁହନ୍ତୁ, ଆସ ଆସ ସାର୍। ଆଦିବାସୀ 11 ଜଣ ମରିଗଲେଣି ସାର୍। ବର୍ତ୍ତମାନ ଟିକେ ରୁହନ୍ତୁ, କ'ଣ ସମୟ ଆପଣ ଜାଣିପାରୁନାହାନ୍ତି, ହାୟର ଅଫିସର ଆସିଛନ୍ତି। ଆମେ ସେପଟେ ସାର୍ ଆଦିବାସୀ ଲୋକ ମରିଗଲେଣି, ଯେଉଁଥିପାଇଁ ଡେଭଲପମେଣ୍ଟ ଅଥରିଟି କାମ କରୁଛନ୍ତି, ସେ ଲୋକ ସାର୍ ସେ ବେନିଫିଟ୍ ପାଇପାରୁନାହାନ୍ତି ସାର୍। 11 ଜଣ ଜୁଆଙ୍ଗ ଆସେ କଥା ଗୋଟିଏ ପଟେ ଯନ୍ତ୍ରଣାରେ ଜର୍ଜରିତ ଜୁଆଙ୍ଗ, ଅନ୍ୟପଟେ ଜୁଆଙ୍ଗଙ୍କ ବିକାଶ ପାଇଁ ଆସିଥିବା ଟଙ୍କା ହରିଲୁଟ୍। ବଡ ପ୍ରଶ୍ନ, ଜୁଆଙ୍ଗ ମୃତ୍ୟୁ ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ନୁହନ୍ତି କି? କେନ୍ଦୁଝରରୁ ସଞ୍ଜୟ ମହାଳିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।